प्रथमे वीडियो देखंतु। अब कौन करिवे हाथ धरिଛି ବାପା ବାପା ଯାହାକୁ ପାଖରେ ପାଉଛନ୍ତି ବାପା ବାପା ଡାକି ହାତକୁ ଅଣ୍ଡାଳି ପକାଉଛନ୍ତି। କାଳେ ତାଙ୍କ ପୁଅ ଫେରି ଆସିଲା କି? କାକୁତି ମିନତି ହେଉଛନ୍ତି, ମୋତେ ଟିକିଏ ଗାଡ଼ିରେ ବସେଇ ଦିଅ, ଗାଁକୁ ଯିବି। ବାପା ମଉଜାରେ ଗାଡ଼ି ଚଢ଼େଇ ଦିଅ ମୁଁ ଯିବି। ବୟସରେ ମାକୁ ବୋଝ ଭାବି ଆହାର କେନ୍ଦ୍ର ବାରଣ୍ଡାରେ ଛାଡ଼ି ଦେଇ ପଳେଇଛି ପୁଅ। ନିଜ ରକ୍ତ ଧୋକା ଦେବା ପରେ ବୁଢ଼ୀ ମାର ସମ୍ବଳ କହିଲେ ଖଣ୍ଡିଏ ବାଡ଼ି ଆଉ କେଇ ଟୋପା ଲୁହ। तथापि भी से बुढ़ी माँ मनरे अभिशाप नहीं। से बुढ़ी माँ कहूँ कि जोटी भी थाऊ मो पुओ भलरे थाऊ, किंतु एठी पुओ भावुची कि माँ मो पाई बोझ। से माँ पाई कमेंट करंतु लव यू माँ और सब्सक्राइब करंतु।